ଆଜି ଆମେ ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତି ବିଷୟରେ ଆଲୋଚନା କରିବା। ଯାହାଠାରୁ କିଛି ଅଲଗା ହୁଏ ତାହାକୁ ଅପାଦାନ କୁହାଯାଏ ଏବଂ ଏହି ଅପାଦାନ ଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଉଦାହରଣ, ସେ କୋଠା ଉପରୁ ପଡ଼ିଗଲା। କର୍ତ୍ତା କ୍ରିୟା ପ୍ରଥମେ କି ଲେଖିବା? ସେ ପଡ଼ିଗଲା। ସହ ପଡ଼ିଗଲା ଅତୀତ କାଳକୁ ବୁଝେଇବ। ପ୍ରଥମ ପୁରୁଷର ପ୍ରୟୋଗ ହେବ। କର୍ତ୍ତା ଅନ୍ୟାନ୍ୟ ଶବ୍ଦର ଅନ୍ତର୍ଗତ, ଏକବଚନ ହେବ। ସହ ଅପତତ୍, ସେ ପଡ଼ିଗଲା। ପଡ୍ ଧାତୁ ଯେମିତି ଅପଠତ୍, ପତ୍ ଧାତୁ ଅପତତ୍। ସହ ଅପତତ୍। କେଉଁଠୁ ପଡ଼ିଲା? କୋଠା ଉପରୁ। ତାହେଲେ ଅଲଗା କେଉଁଠୁ ହେଲା? କୋଠା ଉପରୁ ଅଲଗା ହେଲା। ତେଣୁ କୋଠାଠାରେ ପଞ୍ଚମୀ ବିଭକ୍ତି ହେବ। ଏହା ଅପାଦାନ, ଏଇଠାରେ ପଞ୍ଚମୀ ବିଭକ୍ତି ହେବ। କୋଠା ସଂସ୍କୃତି ପ୍ରାସାଦ, ବାଳକ ଶବ୍ଦ ଭଳି ହେବ। ବାଳକାତ୍ ପ୍ରାସାଦାତ୍ ସହ ପ୍ରାସାଦାତ୍ ଅପତତ୍। ଭି ଧାତୁ ଯୋଗରେ ଯାହାକୁ ଭୟ କରାଯାଏ ତାଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ସାପ ନେଉଳକୁ ଭୟ କରେ। କର୍ତ୍ତା କ୍ରିୟା ଲେଖିବା। ସାପ କର୍ତ୍ତା, ଭୟ କରେ କ୍ରିୟା। ସର୍ପଃ ବିଭେତି, ଭି ଧାତୁ ବିଭେତି ବିଭୀତଃ ବିଭ୍ୟତି, ବିଭେସି ବିଭୀତଃ ବିଭୀଥ, ବିଭେମି ବିଭୀବଃ ବିଭୀମଃ। ତାହେଲେ ଏକ ବଚନକୁ ଏକ ବଚନ ହେଇଯାଉଛି, ପ୍ରଥମ ପୁରୁଷର ପ୍ରୟୋଗ ହେଲା। ବିଭେତି, ସର୍ପଃ ବିଭେତି। କାହାକୁ ଡରେ? ନେଉଳକୁ ଡରେ। ଯାହାକୁ ଡରିବ ତାଠାରେ ପଞ୍ଚମୀ ହେବ। ନେଉଳ ସଂସ୍କୃତି ହେଲା ନକୁଳ। ବାଳକାତ୍, ନକୁଳରୁ ନକୁଳାତ୍। ସର୍ପଃ ନକୁଳାତ୍ ବିଭେତି। ଯାହାକୁ ଲଜ୍ଜା କରାଯାଏ ଅଥବା ଘୃଣା କରାଯାଏ ତାଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ସେ ପାପକୁ ଲଜ୍ଜା କରୁଛି, ଘୃଣା କରୁଛି। କର୍ତ୍ତା କ୍ରିୟା ଲେଖିବା। ସେ ଲଜ୍ଜା କରୁଛି। ସହ ଲଜ୍ଜତେ, ସେ ବି ଧାତୁ ଭଳି ହେଲା। ସେ ବତେ ଲଜତେ, ଘୃଣା କରୁଛି। ଜୁଗୁପ୍ସତେ। ସହ ଲଜ୍ଜତେ ସହ ଜୁଗୁପ୍ସତେ। କାହାକୁ ଘୃଣା କଲା ବା ଲଜ୍ଜା କଲା ତାଠାରେ ପଞ୍ଚମୀ ହେଇଯିବ। ପାପକୁ ପାପାତ୍। ସହ ପାପାତ୍ ଲଜ୍ଜତେ ଜୁଗୁପ୍ସତେ। ଅସମାପିକା କ୍ରିୟା ଲୋପରେ ପଞ୍ଚମୀ ବିଭକ୍ତି ହୋଇଥାଏ। ସେ କୋଠାରେ ଚଢ଼ି ମୋତେ ଦେଖୁଛି। ଏଠି ଅସମାପିକା କ୍ରିୟା ହେଲା ଚଢ଼ି, ଏହାକୁ ଲୋପ କରିବା ଏବଂ ପଞ୍ଚମୀ ବିଭକ୍ତିର ବ୍ୟବହାର କରିବା। କର୍ତ୍ତା କ୍ରିୟା ପ୍ରଥମେ ଲେଖିବା। ସେ ଦେଖୁଛି। ସହ ପଶ୍ୟତି, ପ୍ରଥମ ପୁରୁଷର ପ୍ରୟୋଗ ହେଇଛି, ବର୍ତ୍ତମାନ କାଳ। କାହାକୁ ଦେଖୁଛି? ମୋତେ। କର୍ମଟା କର୍ମଣି ଦ୍ୱିତୀୟା, ଦ୍ୱିତୀୟ ବିଭକ୍ତି ହେଇଯିବ ଅସ୍ମତ୍ ଶବ୍ଦ ଅନୁସାରେ ମାମ୍। ସହ ମାମ୍ ପଶ୍ୟତି। କୋଠାରୁ ଚଢ଼ି, ଚଢ଼ି ହେଲା ଅସମାପିକା କ୍ରିୟା, ଏହାର ଲୋପରେ ପଞ୍ଚମୀ ହେବ। କୋଉଠିରେ ଚଢ଼ି? କୋଠାରେ ଚଢ଼ି। ତାହେଲେ କୋଠାଠାରେ ପଞ୍ଚମୀ ହେଇଯିବ। କୋଠାଠାରେ ପଞ୍ଚମୀ ହେଲେ ପ୍ରାସାଦାତ୍। ସହ ପ୍ରାସାଦାତ୍ ମାମ୍ ପଶ୍ୟତି। ଉତ୍କର୍ଷ କିମ୍ବା ଅପକର୍ଷ ବୁଝାଇଲେ ପଞ୍ଚମୀ ବିଭକ୍ତି ହୋଇଥାଏ। ପିତା ସ୍ୱର୍ଗଠାରୁ ଉଚ୍ଚତର। ପିତା ଉଚ୍ଚତରଃ। କାଠାରୁ ଉଚ୍ଚତର? ସ୍ୱର୍ଗଠାରୁ। ତାହେଲେ ୟା ଠାରୁ ଉତ୍କର୍ଷ ବୁଝାଉଛି, ତେଣୁ ଏ ସ୍ୱର୍ଗଠାରେ ହିଁ ପଞ୍ଚମୀ ହେଇଯିବ। ସ୍ୱର୍ଗାତ୍। ପିତା ସ୍ୱର୍ଗାତ୍ ଉଚ୍ଚତରଃ। ହେତୁ ଅର୍ଥରେ ମଧ୍ୟ ପଞ୍ଚମୀ ହୁଏ। ପୂର୍ବରୁ ପଢ଼ିଛେ, ହେତୁ ଅର୍ଥରେ ତୃତୀୟା ହେଉଛି, ପଞ୍ଚମୀ ବି ହୋଇପାରିବ। ସେ ଶୀତ ହେତୁ ଥରୁଛି। ସେ ଥରୁଛି ଲେଖିବା। ସହ କମ୍ପତେ, ସେ ଧାତୁ ଭଳି ସେ ବତେ କମ୍ପତେ। ଶୀତ ହେତୁ ପଞ୍ଚମୀ ହେବ ଶୀତାତ୍। ସହ ଶୀତାତ୍ କମ୍ପତେ, ବେପତେ, ଉଭୟ ହୋଇପାରିବ। ଆରାତ୍ ନିକଟରେ, ପ୍ରାକ୍ ପୂର୍ବରୁ, ପରମ ପରେ, ବହିଃ ବାହାରେ, ଆରଭ୍ୟ ଆରମ୍ଭ କରି, ଏସବୁ ପଦଯୋଗରେ ମଧ୍ୟ ପଞ୍ଚମୀ ବିଭକ୍ତି ହୋଇଥାଏ। ଆରାତ ନିକଟରେ, ଘର ନିକଟରେ ବିଦ୍ୟାଳୟଟି ଅଛି। କର୍ତ୍ତା କ୍ରିୟା ଲେଖିବା, ବିଦ୍ୟାଳୟ ଅସ୍ତି। ନିକଟରେ ଆରାତ, କା ନିକଟରେ? ଘର, ଗୃହାତ୍, ଗୃହାତ୍ ଆରାତ ବିଦ୍ୟାଳୟ ଅସ୍ତି। ପ୍ରାକ୍ ପୂର୍ବରୁ, ଭୋଜନ ପୂର୍ବରୁ ଭଗବାନଙ୍କୁ ସ୍ମରଣ କର। କର୍ତ୍ତା କ୍ରିୟା ଲେଖିବା, ଭଗବାନଙ୍କୁ ସ୍ମରଣ କର। କିଏ ସ୍ମରଣ କରିବ? ତୁମେ, ତୁମେ ସ୍ମରଣ କର, କର୍ତ୍ତା କ୍ରିୟା ହେଲା। ତ୍ୱମ୍ ସ୍ମର, କାହାକୁ ସ୍ମରଣ କରିବ? ଭଗବାନଙ୍କୁ। କର୍ମ, କର୍ମଣି ଦ୍ୱିତୀୟା, ଦେବಂ, ତ୍ୱମ୍ ଦେବಂ ସ୍ମର। ପୂର୍ବରୁ ପ୍ରାକ୍, କା ପୂର୍ବରୁ? ଭୋଜନ ପୂର୍ବରୁ, ତେଣୁ ଭୋଜନ ଠାରେ ପଞ୍ଚମୀ ହେଇଯିବ, ଭୋଜନାତ୍, ଭୋଜନାତ୍ ପ୍ରାକ୍ ଦେବಂ ସ୍ମର। ବହିଃ ବାହାରେ, ୟା ଯୋଗେ ମଧ୍ୟ ପଞ୍ଚମୀ ହେବ। ଗାଁର ବାହାରେ ଶ୍ମଶାନଟି ଅଛି। କର୍ତ୍ତା କ୍ରିୟା ଲେଖିବା, ଶ୍ମଶାନ ଅଛି, ଶ୍ମଶାନଟା କ୍ଲିବଲିଙ୍ଗ, ଫଳ ଭଳି ହେବ, ଶ୍ମଶାନମ୍ ଅସ୍ତି। ବାହାରେ ବହି, କାହା ବାହାରେ? ନା ଗାଁର ବାହାରେ, ଗାଁ ଠାରେ ହେଇଯିବ ପଞ୍ଚମୀ ବିଭକ୍ତି, ଗ୍ରାମାତ୍, ଗ୍ରାମାତ୍ ବହିଃ ଶ୍ମଶାନମ୍ ଅସ୍ତି। ଆରଭ୍ୟ ଆରମ୍ଭ କରି, ପିଲାଦିନରୁ ଆରମ୍ଭ କରି ସେ ରୁଗ୍ଣ, ସହ ରୁଗ୍ଣ, ଆରମ୍ଭ କରି ଆରଭ୍ୟ, କେଉଁଠାରୁ ଆରମ୍ଭ କରି? ନା ପିଲାଦିନରୁ, ଏଠି ପଞ୍ଚମୀ ହେବ, ବାଲ୍ୟାତ୍, ପଞ୍ଚମୀ ହେଇଗଲା, ବାଲ୍ୟାତ୍ ଆରଭ୍ୟ ସହ ରୁଗ୍ଣ। ଉତ୍ତରା ଉତ୍ତରାହି ଅର୍ଥାତ୍ ଉତ୍ତରରେ, ଦକ୍ଷିଣା ଦକ୍ଷିଣାହି ଅର୍ଥାତ୍ ଦକ୍ଷିଣରେ, ଏସବୁ ପଦ ଯୋଗରେ ମଧ୍ୟ ପଞ୍ଚମୀ ବିଭକ୍ତି ହୋଇଥାଏ। ଗାଁର ଉତ୍ତରରେ ନଦୀଟି ବହୁଛି କିମ୍ବା ଗାଁର ଦକ୍ଷିଣରେ ନଦୀଟି ବହୁଛି। ଟ୍ରାନ୍ସଲେସନ୍ କରିବା, ନଦୀଟି ବହୁଛି ପ୍ରଥମେ ଲେଖିବା, ନଦୀ ହେବ, ନଦୀ ନଦୌ ନଦ୍ୟଃ ନଦୀ, ନଦୀ ବହତି ବର୍ତ୍ତମାନ କାଳରେ ଲେଖିଲେ। ଉତ୍ତରରେ ବହୁଛି, ଉତ୍ତରା କିମ୍ବା ଉତ୍ତରାହି। ଗାଁର ଉତ୍ତରରେ ପଞ୍ଚମୀ ହେଇଯିବ, ଗ୍ରାମାତ୍, ଗ୍ରାମାତ୍ ଉତ୍ତରା ଅଥବା ଉତ୍ତରାହି ନଦୀ ବହତି। ମନେକର ଦକ୍ଷିଣରେ ଥାନ୍ତା, ଗ୍ରାମାତ୍ ଦକ୍ଷିଣା ଅଥବା ଦକ୍ଷିଣାହି ନଦୀ ବହତି।